उपहार कहीं मंदिर कहीं पथर दर्शक साक्षात ईश्वर संस्कृति परंपरा ठीक आरंभ कर आज पर्यत शांति मैत्री एकता सूत्र से महादर्श को बाधि ओडिशा सुनामधन्य नाट्य संस्था मा तारिणी गणनाट्य समस्त कलाकार मान तरफ आपण मान शुभकामना जन आरंभ करने को जाऊ अनुष्ठान प्रारंभिक कार्यक्रम बुझी पारो प्रेम प्रैक्टिस मैच बाहर फाइनल मैच
ପ୍ରେମରେ ଗୋଟେ ପ୍ରାକ୍ଟିସ ମ୍ୟାଚ ବାହାଘର ଫାଇନାଲ ମ୍ୟାଚ ଆକୁ ଉପରବାଲା କରିଛନ୍ତି ସେ ଏଇଟା ହେଲେ ତମେ ଝିଅମାନେ ହେଲେ କ୍ରିକେଟ ଭଲ ଆମେ ପୁଅମାନେ ଭଲ ବ୍ୟାଟ ସିଧା କଥା ମ୍ୟାଡମ ପ୍ରେମ ହେଲା ଗୋଟେ ରଫ୍ ନୋଟ ଏଠି ବର୍ଷ ଯାକ ପଡ଼େ ଘର ପ୍ରେମ ହେଲା ଗୋଟେ ରଫ୍ ନୋଟ ଏଠି ବର୍ଷ ଯାକ ପଡ଼େ ଘର ଆଉ ବାହାଘର ହେଲା ଫାଇନାଲ ପରୀକ୍ଷା ସେଠି ନୂଆ ଖାତା ଦରକାର ସୁନ୍ଦର ସ୍ତ୍ରୀ ଦେଖୁଛନ୍ତି କଳା ଟଙ୍କା ସବୁ ଘର ବାରଣ୍ଡାରେ କୁକୁର ପରିକା ଚକନ୍ତି ଦର୍ଶକ ବନ୍ଧୁ ବିଲକୁଲ ଆପଣଙ୍କ ମନୋରଞ୍ଜନ ପାଇଁ ନେଇଛି ଉସ୍ମୟ ତମିଲି ଗୀତ ରେକର୍ଡ ଅଛି ଗଙ୍ଗତି ହେଉଛି ସିଂ ଜରା ସିଂ ସିଂ ଜରା।